ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଭୁବନେଶ୍ୱରରେ ଥିବା ଇସ୍କନ ମନ୍ଦିରକୁ ଆସିଛି। ଆପଣମାନେ ଜାଣିଥିବେ, ଇସ୍କନ ମନ୍ଦିର ହେଉଛି International Society for Krishna Consciousness, ଯେଉଁଟା ଆମର ସ୍ୱାମୀ ପ୍ରଭୁପାଦ ଆରମ୍ଭ କରିଥିଲେ। ଆଉ ମୁଁ ଏହା ବିଷୟରେ ବହୁତ ବଡ଼ ବଡ଼ ଲୋକଙ୍କ ଠାରୁ ଆଉ ନ୍ୟୁଜ୍ରୁ ମଧ୍ୟ ଶୁଣିଛି କି ଏଇଟା ଆମର ହିନ୍ଦୁ ଧର୍ମକୁ ଆଗକୁ ପ୍ରୋତ୍ସାହନ ଦେଉଛି ବଢ଼ାଇବା ପାଇଁ, ଲୋକଙ୍କୁ ହିନ୍ଦୁ ଧର୍ମ ପ୍ରତି ଜଣାଉଛି ଆଉ ଗୀତା ଭାଗବତ ପ୍ରତି। ସେଥିପାଇଁ ମୁଁ ଟିକେ ଚାଲିଲି ଭିତରକୁ ଦର୍ଶନ କରିବାକୁ ଶ୍ରୀକୃଷ୍ଣଙ୍କୁ, କେମିତି କ'ଣ ଭିତରେ ଅଛି। ଆଉ ଦେଖନ୍ତୁ, ମୁଁ ଯାଉ ଯାଉ ଦେଖିଲି, ଆରେ ଭାଇ, ମନ୍ଦିର ଭିତରେ ଦୋକାନ। ଭାଇ, ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ, କାରଣ ଭାରତରେ ମୁଁ ଏତେ ମନ୍ଦିର ବୁଲିଛି, ଓଡ଼ିଶାରେ ମଧ୍ୟ ବୁଲିଛି, ତାମିଲନାଡ଼ୁ, ମହାରାଷ୍ଟ୍ର, ଓଡ଼ିଶା, କିନ୍ତୁ ମନ୍ଦିର ଭିତରେ ବେପାର ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଯେଉଁଠିକି ଚିପ୍ସ ଆଉ କୁରକୁରି ହଙ୍କା ବିକା ହେଉଛି। ଭାଇ, ବହୁତ ଆଶ୍ଚର୍ଯ୍ୟ ଲାଗିଲା ମନ୍ଦିର ଭିତରେ। ଏଠି ଦେଖନ୍ତୁ, ଏଠି ଠିକ୍ ଅଛି, କିନ୍ତୁ ମନ୍ଦିର ଭିତରେ ଦୋକାନଟା ବହୁତ ମାନେ ଆଶ୍ଚର୍ଯ୍ୟଜନକ ମୋତେ ଲାଗିଲା, କାହିଁକିନା ଏଠି ଭକ୍ତି ହେଉଛି ଆଉ ଏଠି ବେପାର ବାଣିଜ୍ୟ ଟିକେ ଭଲ ଲାଗିଲାନି। ଦେଖନ୍ତୁ, ଲୋକମାନେ ଏପଟେ ଶୁଣୁଛନ୍ତି ଆଉ ଏପଟେ ଦେଖୁଥିବେ ପ୍ରସାଦାଳୟ। ମୋତେ ଟିକେ ଲାଗୁଛି ମନ୍ଦିର ଯେଉଁ ତିଆରି ହେଇଛି ବହୁତ ଇଏରେ, କାହିଁକିନା ବେପାର ପାଇଁ ହିଁ ତିଆରି ହୋଇଛି, ମୋତେ ଯେତିକି ଜଣାପଡ଼ୁଛି। ମୁଁ ଯାଉଛି ପ୍ରସାଦାଳୟକୁ ଭିତରକୁ। ମୋତେ ଟିକେ ଅଜବ ଲାଗୁଛି, ଭିତରେ କ'ଣ ଲୋକ ଖାଉଛନ୍ତି, ଉପରେ ପୂଜାପାଠ ଚାଲିଛି। ଭାଇ, ଏଠି ତ ପ୍ରସାଦ ହିଁ ନାହିଁ। ଦେଖନ୍ତୁ, ଏଠି କ'ଣ କୁରକୁରି, ଇଏ କେକ୍, କେକ୍, କୁରକୁରି ଆଉ କ'ଣ ଏଠି ଚିପ୍ସ ବିକା ହେଉଛି ଭାଇ ପ୍ରସାଦ ଜାଗାରେ, ଆଉ ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଆଉ ହେୟାର ଅଏଲ୍ ମଧ୍ୟ। ଭାଇ, ତେଲ କ'ଣ ହେବ ଏଠି? ତାପରେ ଭିତରେ ଦେଖିଲି ତ ଭାଇ, ଏଠି ମେନୁ ଲାଗିଛି, ପିଜା, ବର୍ଗର। ଭାଇ, ଇଏ ତ ଓଡ଼ିଆ ଭାଇ, ଆମର ପ୍ରସାଦ ହିଁ ନାହିଁ। ଆମର ତ ଓଡ଼ିଶାର ପ୍ରସାଦ କହିଲେ ଭାଇ ଅରୁଆ, ଡାଲମା, ଖଟା, କ୍ଷୀରି, ଏଇଟା ହେଉଛି ପ୍ରସାଦ। ନହେଲେ 56 ଭୋଗ ଭାଇ ଜଗନ୍ନାଥଙ୍କର ପ୍ରିୟ, ତାକୁ ହିଁ ଏଠି ମୁଁ ପାଇଲିନି। ଲୋକ ଭାଇ ଖାଲି ଦୋସା, ପିଜା, ବର୍ଗର ଖାଇବାରେ ବ୍ୟସ୍ତ। କିଛି ଏଠି ଭକ୍ତି ହିଁ ନାହିଁ। ଭାଇ, ପ୍ରଭୁପାଦ ଯିଏ ଆରମ୍ଭ କରିଥିଲେ ସତ କଥା, କିନ୍ତୁ ଯେଉଁମାନେ ତାକୁ ଚଳାଉଛନ୍ତି ଠିକ୍ ଭାବରେ ପ୍ରଚାଳିତ କରୁନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଠି ଗୋଟେ ହୋଟେଲ ଖୋଲି ଦିଆଯାଇଛି, ଯେଉଁଠିକି ଭାଇ ବେପାର ହିଁ ଚାଲିଛି। କିଛି ଏଠି ମୁଁ ଭାବିଲି ପ୍ରସାଦ ମିଳୁଥିବ ଭଗବାନଙ୍କର, ଟିକେ ପାଇ ଦେଇକି ଯିବି। ମେନୁ ମଧ୍ୟ ଅଛି, ଯେଉଁଥିରେ କି ପ୍ରସାଦ ହିଁ ନାହିଁ। ତାପରେ ମୁଁ ଆସି ପହଞ୍ଚିଲି ପୁସ୍ତକାଳୟ। ମୁଁ ତ ଭାବିଲି ଜଗନ୍ନାଥଙ୍କର କିଛି ପୁସ୍ତକ ମିଳିବ ଏଠି, କିନ୍ତୁ ନବାକ୍ଷରର କିଛି ପୁସ୍ତକ ଯେଉଁଟା ଜଗନ୍ନାଥ ଦାସ ଲେଖିଥିଲେ ମିଳିଲାନି। ଆଉ ଏଠି ସବୁ ସଂସ୍କୃତରେ ଅଛି, ଓଡ଼ିଆରେ ମଧ୍ୟ ଯେଉଁଟା ଟ୍ରାନ୍ସଲେଟ୍ ହେଇଛି ତାକୁ ଅଛି। ଦେଖିଲା ବେଳକୁ ଭାଇ, ଏଠି ତ କ'ଣ ସେଣ୍ଟ ଫେଣ୍ଟ ବିକା ହେଉଛି। ଭାଇ, କ'ଣ ଏମିତି ଚାଲିଛି ମୁଁ ବି ଜାଣିପାରୁନି। ଭାଇ, ଖାଲି ଏଇଟା ଗୋଟେ ସଂସ୍ଥା, ଯେଉଁଟାକି ପଇସା ସବୁ ଦେଶମାନଙ୍କରୁ ନେଇକି ଆମେରିକାରେ ଦିଆଯାଉଛି। ଆମେରିକାର ଲୋକମାନେ ଏହାକୁ ବ୍ୟବହାର କରୁଛନ୍ତି, କାହିଁକିନା ଏ ସଂସ୍ଥାଟା ଯେଉଁ ହେଉଛି ଏଇଟା ଆମେରିକାର। ହଉ, ଯାହା ହଉ, ଲାଷ୍ଟକୁ ଭଗବାନଙ୍କର ଦର୍ଶନ ହେଲା। ବହୁତ ଖୁସି ଲାଗିଲା ଦର୍ଶନ କରିକି। ହଉ, ଯାହା ହଉ, ହିନ୍ଦୁ ଧର୍ମକୁ ତ ବଢ଼ାଉଛନ୍ତି ଆଗକୁ। ଜୟ ଜଗନ୍ନାଥ, ଜୟ